ବାତ୍ୟାକୁ ନେଇ ପୁଣି ଆସିଛି ବଡ଼ ଖବର। 15 କିଲୋମିଟର ବେଗରେ ଆସୁଛି ବାତ୍ୟା। ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି SLTV ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟା ରୂପ ନେବା ପରେ ଏହା ଏବେ 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଛି। କ୍ରମେ ଏହାର ଭୀଷଣ ବାତ୍ୟା ରୂପ ନେଇ ଧାମରାରୁ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୂର୍ବରୁ ବାତ୍ୟା 18 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏବେ ଏହାର ଗତିରେ ଧୀରତା ଆସି 15 କିଲୋମିଟରକୁ ହ୍ରାସ ପାଇଛି, ଫଳରେ ସମୁଦ୍ର ଭିତରେ ଏହାର ଅଧିକ ଶକ୍ତିଶାଳୀ ହେଉଥିବା କୁହାଯାଉଛି। ଏବେ ସୁଦ୍ଧା ମିଳିଥିବା ପାଣିପାଗ ବିଭାଗ ସୂଚନା ମୁତାବକ ଏବେ ଏହା ପାରାଦ୍ୱୀପଠାରୁ 520 କିଲୋମିଟର ଦୂରରେ ରହିଛି। ତେବେ ସାଗରଦ୍ୱୀପଠାରୁ ଏହାର ଦୂରତା 600 କିଲୋମିଟର ଥିବା ଜଣାପଡ଼ିଛି। ଅନ୍ୟପଟେ ପାରାଦ୍ୱୀପ ରାଡରରେ ବାତ୍ୟା ଦୃଶ୍ୟମାନ ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଏନେଇ 6ଟି ଜିଲ୍ଲା ଅଧିକ ପ୍ରଭାବିତ ହେବାକୁ ଥିବାବେଳେ ବିଶେଷ କରି 5ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ଭୀଷଣ ବର୍ଷା ହେବାକୁ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସୂଚନା ରହିଛି। ତେବେ ବାତ୍ୟାର ସ୍ଥିତିକୁ ଦେଖି ଆଜି ସନ୍ଧ୍ୟା ସୁଦ୍ଧା ପାଗରେ ପରିବର୍ତ୍ତନ ହେବାର ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଆଶା କରୁଛୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟାର ସବୁ ଅପଡେଟ୍ ମିଳିପାରିଥିବ। ବାତ୍ୟାର ସବୁ ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବ ଏକ ଭିଡ଼ିଓ ସହିତ। ନମସ୍କାର।